ଜୟ ଜଗନ୍ନାଥ ସାଙ୍ଗମାନେ। ଆଜକୁ ପ୍ରାୟ 10 ବର୍ଷ ତଳେ ବାପା ଆମକୁ ଛାଡ଼ି ଚାଲି ଯାଇଥିଲେ। ତ ତାଙ୍କର ଆଜି ଶ୍ରାଦ୍ଧ ଥିଲା। ମୁଁ ରେଡ଼ି ହେଇକି ରାତିରୁ ଆଉ ଇଆଡ଼େ ତରକାରୀ ବସେଇ ଦେଇଥିଲି। ମୁଁ ଏ ଘରକୁ ବାହା ହେଇକି ଆସିବା ଆଗରୁ ବାପା ତ ନଥିଲେ। ତଥାପି ସମସ୍ତେ କହନ୍ତି ଯେ ବାପା ବହୁତ ଭଲ ଲୋକ ଥିଲେ। ତ ସେ ତାଙ୍କ ସ୍ନେହ ତ ମୁଁ ଜାଣିନି। ତଥାପି ତ ଥିଲେ ଭଲ ହେଇଥାନ୍ତା। ତ କ'ଣ କରିବା ସାଙ୍ଗମାନେ, ଯାହା ତ ହେବାକୁ ଥିବ ହବ। ତାପରେ ମୁଁ ଇଆଡ଼େ କ୍ଷୀରି ବସେଇ ଦେଇଥିଲି ସକାଳୁ। ତାପରେ କ୍ଷୀରି ଆଉ ପିଠା ସେସବୁ ବନେଇ ଦେଇଥିଲି। ଯେହେତୁ ଆମର ଘର କାମ ବି ଲାଗିଥିଲା, ତାପରେ ରାତିରେ ଉଠିକି ଜଲ୍ଦି ଟିକେ କରିବାର ଥିଲା। ପିଠା ଛାଣିଲା ବେଳେ ମୋ ପୁଅ କଥା ମୋର ଭାରି ମନେ ପଡ଼ୁଥିଲା। ଯେହେତୁ ସେ ତା ଆଈ ଘରକୁ ପଳେଇଛି, ତ ପିଠା ଛାଣିଲି ମାନେ ସେ ଅନେଇକି ହିଁ ବସିଥାନ୍ତା। ତ ସେ ପଳେଇଛି ବୋଲି ମୋର ମନ ବି ବହୁତ ପଡ଼ୁଥିଲା। ତାପରେ ଖଟା ବନେଇ ଦେଇଥିଲି। ଆଉ ସବୁ ରୋଷେଇବାସ ସରିଲା ଭିତରେ ବ୍ରାହ୍ମଣ ଭାଇନା ଆସିଥିଲେ ଆଉ ବାପାଙ୍କର ଶ୍ରାଦ୍ଧ କରିଥିଲେ। ବାପା ଯେଉଁଠି ବି ଅଛନ୍ତି, ଭଲରେ ଥାଆନ୍ତୁ ଆଉ ଆମକୁ ଆଶୀର୍ବାଦ କରନ୍ତୁ ଆଉ ଆମର ଘର କାମ ଭଲରେ ହଉ। ତାପରେ ବୋଉ ଆମର ଇଆଡ଼େ ଘର ପାଇଁ ଯେଉଁ କାମ ପାଇଁ ସବୁ ପାଣି ଭରି ଦେଉଥିଲେ। ଆଉ ଇଆଡ଼େ କାମ ଏତିକି ଚାଲିଥିଲା, ଏଇ ପାଣି ପକାଉଥିଲେ ଆଉ ସେ ଜାଗାରେ ସିମେଣ୍ଟ ଆଉ ପଥର ବି ପକାଇଥିଲେ। ତ ସେତିକି କାମ ହେଇଥିଲା। ହଁ, ରହୁଛି ସାଙ୍ଗମାନେ। ମୁଁ ତ ଏତେ ଭିଡ଼ିଓ ବନେଇ ପାରୁନି, ଯେହେତୁ ଘର କାମ ବି ଚାଲିଛି, ଘରରେ ରୋଷେଇ ବି ହେଉଛି। ସେଥିପାଇଁ ମୁଁ ଯେତିକି ବନାଉଛି, ଆପଣମାନେ ସପୋର୍ଟ କରନ୍ତୁ ସାଙ୍ଗ। ବାଏ ବାଏ ସାଙ୍ଗମାନେ, ବାଏ ବାଏ।